ଜେଲ୍ ଯିବେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଭାଇ ଓ ଭଉଣୀମାନେ, ଆଜି ପୁଣି ଥରେ ଭାସ୍କର ନ୍ୟୁଜ୍କୁ ମୁଁ ରୋଷ୍ଟ କରିବାକୁ ଯାଉଛି, କାହିଁକି ନା ଆପଣ ଭିଡ଼ିଓ କରି ଦେଖି ସାରନ୍ତୁ, ତାପରେ ମୁଁ କହିବି। ଜାତୀୟ ପତାକାକୁ ଅପମାନ, ଏବେ ପଡ଼ିବ ମହଙ୍ଗା। ଜେଲ୍ ଯିବେ ହାର୍ଦ୍ଦିକ ପାଣ୍ଡ୍ୟା। ଛପରିମାନଙ୍କ ଭଳି ବେକରେ ବାନ୍ଧିଥିଲେ ଜାତୀୟ ପତାକା। ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାଇଲେ, ଜାତୀୟ ପତାକାକୁ ଅପମାନ କରିବା କଥା ନୁହଁ, ଯୋଉଟାକି ହାର୍ଦ୍ଦିକ ପାଣ୍ଡ୍ୟା ଭୁଲ କରିଛନ୍ତି। ଠିକ ଅଛି, ଏଇଟା ମାନୁଛି। କିନ୍ତୁ ଏମାନେ ଯୋଉ ଏତେ ବଢେଇ ଚଢେଇ କହୁଛନ୍ତି, ଏଇଟା କ'ଣ ନ୍ୟୁଜ୍ ଚ୍ୟାନେଲରେ ବନଉଛନ୍ତି ନା ସିରିଏଲ ଡ୍ରାମା ବନଉଛନ୍ତି? यहाँ पे क्या हो रहा है भाई? यहाँ पे क्या ଷ୍ଟାଡିୟମରେ କରିଥିଲେ ରୋମାନ୍ସ, ଏବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଷ୍ଟାଡିୟମରେ କରୁଥିଲେ ରୋମାନ୍ସ, ଭାସ୍କର ନ୍ୟୁଜ୍ କ୍ୟାମେରାଟା ପୁରା ପକେଇ ଦେଖୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ରୋମାନ୍ସ କରୁଥିଲେ। ମାନେ ଗୋଟେ କଥା କୁହନ୍ତୁ, ମାନେ ସେମାନେ ରୋମାନ୍ସ ଏଠି କଲେ କୋଉଠୁ? ହଁ, ଧରିକି ତାକୁ ହାର୍ଦ୍ଦିକ ପାଣ୍ଡ୍ୟା ଗଡୁଥିଲା, ଏଇଟା ଭୁଲ। ମାନେ ଏଇଟା ରୋମାନ୍ସରେ ଗଲା? Are you comedy me? ବେକରେ ଜାତୀୟ ପତାକା ଘୋଡ଼ାଇ ପ୍ରେମିକା ପାଖରେ ଶୋଉଥିଲେ। ବେକରେ ଜାତୀୟ ପତାକା ପକାଇ ଶୋଇଥିଲେ ପ୍ରେମିକା ପାଖରେ। ମାନେ ମୁଁ ବୁଝିପାରୁନି, ମାନେ ସେ ଶୋଉଥିଲା, ହଗୁଥିଲା, ଖାଉଥିଲା, ମାନେ ଏଇ ସବୁ ନ୍ୟୁଜ୍ ଚ୍ୟାନେଲ ଦେଖାଯାଏ? ମାନେ ସତରେ ନ୍ୟୁଜ୍ ଚ୍ୟାନେଲ ନା ଏଟା କଚରା ଚ୍ୟାନେଲ? साले को बम से उड़ा दूंगा एक बार हाथ में। ଛପରିମାନଙ୍କ ଭଳି ବେକରେ ବାନ୍ଧିଥିଲେ ଜାତୀୟ ପତାକା। ଛପରି ମାନଙ୍କ ଭଳି ବେକରେ ବାନ୍ଧିଥିଲେ ଜାତୀୟ ପତାକା। ମାନେ ଏଇଟା ଭଲରେ କହିଥିଲେ ତ ହେଇପାରିଥାନ୍ତା, ଫିର ବି ମୁଁ କହୁଛି, ଛପରି ଭଳି ଯୋଉ ବାନ୍ଧିଥିଲେ ଯୋଉ କହିଲେ, ଇଏ ନିଜେ ତ ଛପରି କାମ କରୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ। ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ, ଏଇଟା ନ୍ୟୁଜ୍ ଚ୍ୟାନେଲରେ ଗଣତି ହବ ନା ଛପରି ଚ୍ୟାନେଲରେ ଗଣତି ହବ?